ଆଜି ସକାଳର 10ଟି ବଡ଼ ଖବର। କୌଣସି ମୂଲ୍ୟରେ ଇସ୍ତଫା ଦିଅନ୍ତୁନି କେଜରିୱାଲ, ସୁନିତାଙ୍କୁ ଭେଟିଲେ 55 ବିଧାୟକ। ଅରୁଣାଚଳର 30ଟି ସ୍ଥାନର ନାଁ ବଦଳାଇଲା ଚୀନ, କଡ଼ା ଜବାବ ଦେଲା ଭାରତ। ମନ ଇଚ୍ଛା ନାଁ ରଖିଦେବା ଦ୍ୱାରା ବାସ୍ତବିକତା ବଦଳିଯିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ ଅଙ୍ଗ ଥିଲା, ଅଛି ଆଉ ରହିବ ବୋଲି କହିଛି ଭାରତ। ସାଂସଦ ସୁରେଶ ପୂଜାରୀଙ୍କୁ ମିଳିଲା ବିଧାନସଭା ଟିକେଟ। ଅଧିନାୟକ ଦାୟିତ୍ୱକୁ ଫେରି ପାରନ୍ତି ରୋହିତ ଶର୍ମା, କହିଲେ ମନୋଜ ତିୱାରୀ। 17 ବିଧାୟକଙ୍କୁ ରିପିଟ କଲା ବିଜେପି, ଦୁଇ ଜଣଙ୍କ ଟିକେଟ କାଟିଲା। ହନ୍ତସନ୍ତ ବିସ୍ତାରା ଯାତ୍ରୀ, କମ୍ପାନୀକୁ ଜବାବ ମାଗିଲା କେନ୍ଦ୍ର। ବିନା ସର୍ତ୍ତରେ କ୍ଷମା ମାଗିଲେ ରାମଦେବ, ଗ୍ରହଣ କଲେନି ସୁପ୍ରିମକୋର୍ଟ। ମତେ ବିଜେପିରୁ ଅଫର ଆସିଛି, ନ ମିଶିଲେ ମାସେ ଭିତରେ ଇଡି ବାନ୍ଧିବ, ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତ୍ରୀ ଆତିଶଙ୍କ ସଙ୍ଗୀନ ଅଭିଯୋଗ। ଇନ୍ସ୍ୟୁରାନ୍ସ ଟଙ୍କା ପାଇଁ ରଚିଥିଲେ ମୃତ୍ୟୁର ମିଛ ନାଟକ, 6 ଦିନ ପରେ ଚାଲିଗଲା ଜୀବନ, ଏପରି ଏକ ଘଟଣା ଘଟିଛି ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ଭାରତକୁ ସମର୍ଥନ କଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ, କହିଲେ ପ୍ରଥମେ ନିଜ ସ୍ତ୍ରୀମାନଙ୍କ ଶାଢ଼ୀ ଜାଳିଦିଅ। ହସିନା କହିଛନ୍ତି ଯେତେବେଳେ ବିଏନ୍ପି କ୍ଷମତାରେ ଥିଲା, ତାର ମନ୍ତ୍ରୀ ଓ ସେମାନଙ୍କ ପତ୍ନୀମାନେ ଭାରତ ଗସ୍ତରେ ଥିବାବେଳେ ଶାଢ଼ୀ କିଣୁଥିଲେ ଏବଂ ସେଗୁଡ଼ିକୁ ଆଣି ବାଂଲାଦେଶରେ ବିକ୍ରି କରୁଥିଲେ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର।